ଶୀତ ପାଇଁ ଏମର୍ଜେନ୍ସି ହାଡ଼ ଭାଙ୍ଗିଦେଲା ଭଳି ଶୀତ ବରଫ ଚଡ଼ରେ ଅଣନିଶ୍ୱାସୀ ନ୍ୟୁୟର୍କ -45 ଡିଗ୍ରୀ ତଳେ ତାପମାତ୍ରା ଅନ୍ଧାରରେ ନ୍ୟୁୟର୍କ ସହର ତାଣ୍ଡବ ରଚିଛି ବମ୍ ସାଇକ୍ଲୋନ୍ ଭୟଙ୍କର ବରଫ ଚଡ଼ରେ ଅସ୍ତବ୍ୟସ୍ତ ଆମେରିକା ଥରୁଛି ଦେହ ଆଉ ପ୍ରାଣ ପ୍ରବଳ ବରଫପାତ ସାଙ୍ଗକୁ ହାଡ଼ ଭାଙ୍ଗିଦେଲା ଭଳି ଥଣ୍ଡାରେ ଆଖି ବୁଜିଲେଣି 19 ଜଣ ଆମେରିକୀୟ ଲକ୍ଷାଧିକ ଘରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସବୁ ମୋଟା ବରଫ ଆସ୍ତରଣରେ ଭର୍ତ୍ତି ଆମେରିକାରେ ବରଫ ଝଡ଼ ଯୋଗୁଁ ଦ୍ରୁତ ଗତିରେ ତାପମାତ୍ରା ଖସିବାରେ ଲାଗିଛି ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା -45 ଡିଗ୍ରୀ ତଳେ ରହିଛି ଥଣ୍ଡା ପବନ ଓ ତୁଷାରପାତ ଯୋଗୁଁ ନ୍ୟୁୟର୍କରେ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରାଯାଇଛି ଏଥିସହ ସହରର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରାଯାଇଛି ଅନ୍ୟପଟେ ଦୁର୍ଘଟଣା ଗଛ ପଡ଼ିବା ଓ ସାଇକ୍ଲୋନ୍ର ଅନ୍ୟ ପ୍ରଭାବ ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତୁଷାର ଝଡ଼ ବେଳେ ଲୋକଙ୍କୁ ସଚେତନ କରାଇବା ସହ ଘରୁ ନ ବାହାରିବା ପାଇଁ ନିବେଦନ କରିଛନ୍ତି ଏହାସହ ଆମେରିକାରେ ବର୍ତ୍ତମାନ ସୁଦ୍ଧା ଅତି କମ୍ରେ 1,80,00,000 ଲୋକେ ଅସୁସ୍ଥ ହୋଇଛନ୍ତି ସେଥିମଧ୍ୟରୁ 1,90,000 ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ରିପୋର୍ଟ ଓଡ଼ିଶା ରିପୋର୍ଟର।